ସୌମ୍ୟ କୁମାର ପଟ୍ଟନାୟକ, ମୁଁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଥାର୍ଡ ଏନ୍ଡିଆର୍ଏଫ୍ ବାଟାଲିୟନ୍ ମୁଣ୍ଡ୍ରି। ଆମର ଯେଉଁ ବର୍ତ୍ତମାନ ଫଣି ପାଇଁ ଯେଉଁ ସୁପର ସାଇକ୍ଲୋନ୍, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଫଣି ଆସୁଛି, ସେଥିପାଇଁ ଆମର ପୁରା ପ୍ରିପାରେସନ୍ ସରିଯାଇଛି। ପ୍ରିପାରେସନ୍ରେ ଆମର ଥାର୍ଡ ବାଟାଲିୟନ୍ରୁ ଟୋଟାଲ 18 ଟିମ୍ ଡିଟେଲ୍ ହୋଇଛନ୍ତି, ଯେଉଁଥିରୁ କି 15 ଆମର ଓଡ଼ିଶାର ବିଭିନ୍ନ ଲୋକେସନ୍କୁ ଯାଇସାରିଲେଣି। ଆଉ 3 ଟିମ୍ ଯେଉଁଠି ଆମର ପରିସ୍ଥିତି, ସାଇକ୍ଲୋନ୍ ପରେ ଯେଉଁ ପରିସ୍ଥିତି ହେବ ସେ ଅନୁସାରେ ଆମର ବାକି 3 ଟିମ୍କୁ ମୁଭ୍ କରାଯିବ। ବାକି ଆମର ବାଟାଲିୟନ୍ ବାହାରରୁ ବି 11th ବାଟାଲିୟନ୍ରୁ 4 ଟିମ୍, ଆଉ 9th ବାଟାଲିୟନ୍ରୁ ବି 6 ଟିମ୍ ଆସି ପହଞ୍ଚିଯିବେ। ସେମାନେ 6 ଟିମ୍ ଯେଉଁ 9th ବାଟାଲିୟନ୍ରୁ ସେମାନେ ପହଞ୍ଚିସାରିଲେଣି, ଆଉ ଯେଉଁ 4 ଟିମ୍ ରାସ୍ତାରେ ଅଛନ୍ତି ସେମାନେ ଆସିବେ କେନ୍ଦ୍ରାପଡ଼ା ଆଉ ଢେଙ୍କାନାଳ। ଆମର ଯେଉଁ ଏଇଠିର ଡିପ୍ଲୟମେଣ୍ଟ ହୋଇଛି, ଆମର ଗଜପତିରେ ଗୋଟେ ଟିମ୍ ଡିପ୍ଲୟମେଣ୍ଟ ହୋଇଛି, ଆଉ ଗଞ୍ଜାମରେ 2 ଟିମ୍, ଯେଉଁଟାକି ସରଡ଼ା ଆଉ ରାସ୍କା ବ୍ଲକ୍ରେ ଡିପ୍ଲୟମେଣ୍ଟ ହୋଇଛି। ତାପରେ ପୁରୀ ଜିଲ୍ଲାରେ ଆମର କୃଷ୍ଣପ୍ରସାଦ ବ୍ଲକ୍, ପୁରୀ ସଦର, ଆଉ ଗୋଟିଏ ଟିମ୍ ପୁରୀର ଡିଟେଲ୍ ଅଛି। ଆମର ଜଗତସିଂହପୁର ଜିଲ୍ଲାରେ ଆମର 3 ଟିମ୍ ଡିଟେଲ୍ ହୋଇଛି, ଜଗତସିଂହପୁର ପରେ ଭଦ୍ରକ ଜିଲ୍ଲାରେ 2 ଟିମ୍ ଡିଟେଲ୍ ହୋଇଛି, କେନ୍ଦ୍ରାପଡ଼ାରେ ଯେଉଁ ଆମର ବାହାରୁ ଆସୁଛନ୍ତି 11th ବାଟାଲିୟନ୍ର ସେଠାରୁ 3 ଟିମ୍ ଡିଟେଲ୍ ହୋଇଛି, ଆଉ ବାଲେଶ୍ୱରରେ ଆମର RRC ଗୋଟିଏ ଟିମ୍ ଅଛି, ତା ଛଡ଼ା 9th ବାଟାଲିୟନ୍ର ଆଉ ଗୋଟିଏ ଟିମ୍ ଡିଟେଲ୍ ହୋଇଛି, ଆଉ କଟକରେ ବି ଗୋଟିଏ ଟିମ୍ ଅଛି ଯେଉଁ 9th ବାଟାଲିୟନ୍ର। ଏପରି ଆମର ପୁରା ଓଡ଼ିଶାରେ ଡିପ୍ଲୟମେଣ୍ଟ ଯେଉଁ ସମ୍ଭାବିତ କ୍ଷତି ହେବା ଜାଗା ସବୁରେ ଆମର ଡିପ୍ଲୟମେଣ୍ଟ ସରିଛି। ଆଜି ସକାଳୁ ଆମର ଲୋକଙ୍କୁ ଆୱେର୍ନେସ୍ କରାଇବାର କାମ ଚାଲିଛି, ଆମର ଟିମ୍ ଗୁଡ଼ା ବିଭିନ୍ନ ଜାଗାରେ ଲୋକଙ୍କ ସତର୍କତା ରହିବାର ସୂଚନା ଦେଉଛନ୍ତି, ଆଉ ଇଏ ଫନି ବାତ୍ୟା ଷ୍ଟ୍ରାଇକ୍ କରିବା ସମୟରେ କ'ଣ କ'ଣ ପ୍ରିକସନ୍ ନିଆଯିବ, ତା ପୂର୍ବରୁ କ'ଣ କରିବେ, ତାର ପରେ କ'ଣ କରିବେ, ସେ ବିଷୟରେ ଆମର ସବୁ ଟିମ୍ ଗାଁରେ ଯାଇ ଲୋକମାନଙ୍କ ପାଖରେ ପହଞ୍ଚି ସେସବୁ ବିଷୟରେ ଖବର ଦେଉଛନ୍ତି। ପରେ ଯେତେବେଳେ ଇଭାକୁଏସନ୍ ଷ୍ଟାର୍ଟ ହେବ ସେଥିରେ ସେ ଜିଲ୍ଲା ପ୍ରଶାସନର ସହାୟତାରେ ସମସ୍ତଙ୍କୁ ଇଭାକୁଏଟ୍ କରାଯିବ, ସେଥିରେ ବି ସେମାନେ ଭାଗ ଗ୍ରହଣ କରିବେ। ତାପରେ ଷ୍ଟ୍ରାଇକ୍ ପରେ ଯେତେବେଳେ ଫଣି ଆସିକି ଷ୍ଟ୍ରାଇକ୍ କରିବ, ତା ପରବର୍ତ୍ତୀ ସମୟରେ ଯେମିତି ପରିସ୍ଥିତି ଉପୁଜିବ ସେମିତି ଆମ ଟିମ୍ ଗୁଡ଼ା କାର୍ଯ୍ୟ କରିବେ। ଖବର ମିଳିତି କି ଜାଣିକି ନୋ ଟାଇମ୍ समय बिना बर्बाद किए हुए हम तुरंत उस जगह के लिए मूव कर सकते हैं। तो आपके पास ये सामान है, CSM इस चीज़ को इंश्योर करेंगे, साहब जी आप देख लेंगे सामान तरतीब वाइज रखा जाए, यूटेंसिल्स वगैरह सब रखा जाए, इमरजेंसी लाइट, बोट, ओवीएम मशीन, आपका आस्का लाइट है जो इमरजेंसी में आपको काम आएगा, साथ ही रस्सी वगैरह रख लेंगे, टॉर्च, मेडिसिन, जितने भी जो हमारा जो बेसिक रिक्वायरमेंट का जो सामान है उसको तरतीब वाइज इस गाड़ी में रखेंगे। जो सामान इस गाड़ी में नहीं आता है हमारे पास सामने बस है, बस में ही उसको तरतीब आई रखेंगे, साथ में अपना सामान जो भी आपका पर्सनल सामान है उस सामान को भी बस में रख करके आप हमेशा रेडी हालत में रहेंगे। कभी भी बहुत शॉर्ट पीरियड में आपको मैसेज दिया जाएगा मूव करने के लिए, उस समय ये नहीं हो कि हाँ वो लड़का यहाँ पर नहीं उपस्थित है, CSM इंश्योर करेगा हर बंदा आपका प्रेजेंट हो और विद इन नो टाइम शॉर्ट पीरियड में आप यहाँ से मूव करने के लिए तैयार हैं। सब अपना ATM रख लेगा, अपना मोबाइल वगैरह चार्ज कर लेंगे ताकि आपको कहीं कम्युनिकेशन करना हो तो आप वहाँ पर कर सकते हैं। कम्युनिकेशन वाले कॉम को सबकी बाई यहाँ पर हम सावधान लोडिंग के लिए लाइन तो